ଓଡ଼ିଶା ଜେଇଇର କୌଣସି ତଥ୍ୟ ଆଉ ଗୋପନୀୟ ନାହିଁ ଜେଇଇ ପରୀକ୍ଷାର୍ଥୀଙ୍କ ଡାଟାବେସ୍ ଖୋଲା ବଜାରରେ ପିଲାଙ୍କ ରେକର୍ଡ଼ର ଦାମ୍ ପଚାଶରୁ ଅଶୀ ହଜାର ଟଙ୍କା ପ୍ରବେଶିକା ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀମାନେ ଆପ୍ଲିକେସନ୍ ଫର୍ମରେ ନିଜର ବ୍ୟକ୍ତିଗତ ତଥ୍ୟ ଦେଇଥାନ୍ତି ପରେ ସେହି ତଥ୍ୟକୁ ଆଧାର କରି କାଉନ୍ସେଲିଂ ହୋଇଥାଏ ତେବେ ଏହାକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥାଏ କିନ୍ତୁ ଏବର୍ଷ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଓଡ଼ିଶା ଜେଇଇ ଦୁଇହଜାର ଦଶ ପରୀକ୍ଷାର୍ଥୀଙ୍କ ଗୋପନୀୟ ତଥ୍ୟ ବିଭିନ୍ନ କଲେଜ ପାଖରେ ରହିଛି ଏହାଦ୍ୱାରା ଘରୋଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ନିଜ ସିଟ୍ ପୂରଣ କରିବାରେ ସଫଳ ହେଉଛନ୍ତି ପ୍ରବେଶ ଆମର ବାହାରକୁ ଯାଉଛି ତା ସେଟା ମାନେ ଲୋକଙ୍କୁ ପର ଷ୍ଟୁଡେଣ୍ଟ ହିସାବରେ ଗୋଟିଏ ଟଙ୍କା ଦୁଇ ଟଙ୍କା ହିସାବରେ ସେମାନଙ୍କୁ ବାହାରେ ମିଳିଯାଉଛି

ଚଳିତ ବର୍ଷ ବୀର ସୁରେନ୍ଦ୍ର ସାହି କହିବାର ନାହିଁ ଖାଲି ତମି ହେଇଥିଲା ମଝିରେ ଥରେ ହେଇଥିଲା ଆପଣଙ୍କର ସେପୁଟର କିଛି ପିଲାମାନେ କଣ କରୁଥିଲେ କେମିତି ଜାଣିବି କହୁନାହାନ୍ତି ଆମେ ତ ଆମର ଗୋଟିଏ ପଟେ ଜେଇ କର୍ତ୍ତୃପକ୍ଷ ପିଲାମାନଙ୍କ ବ୍ୟକ୍ତିଗତ ତଥ୍ୟ ବାହାରେ ପ୍ରକାଶ ନ କରିବାକୁ କହୁଥିବା ବେଳେ ଅନ୍ୟପଟେ ସେମାନଙ୍କ ବ୍ୟକ୍ତିଗତ ତଥ୍ୟ ଖୋଲା ବଜାରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି କାମ୍ୟା ପାଇଁ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀଙ୍କ ସହ ସଂଗ୍ରାମ ସାଇଁଙ୍କ ରିପୋର୍ଟ